ହଁ ଝୁଡ଼ଙ୍ଗ ବହୁତ କେତେ ରାନ୍ଧୁନାହାନ୍ତି। ଇଏ ବା କଣ ଏଇ ଜନ୍ମାଷ୍ଟମୀ ପାଇଁ ବ୍ୟସ୍ତ ରହିଲେ ଆଉ ଝୁଡ଼ଙ୍ଗ ତୋଳିକି ବିକ୍ରି ବି କରୁନାହାନ୍ତି ପୁରା ନଷ୍ଟ ହେଇଗଲାଣି। ଗାଁରେ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଝୁଡ଼ଙ୍ଗ ମକା ଆଉ କୁକୁଡ଼ା ବି ଅଛନ୍ତି। କି ସୁନ୍ଦର ଲାଗୁଛି। ଇଏ ହେଉଛି ଆମ ତୁଳସୀ ବଗିଚା। ମାନେ ଯେଉଁଠି ଆମର ପୂଜା ହୁଏ ଇଏ ହେଉଛି ସେଇ ସ୍ଥାନ ତୁଳସୀ ଜଗନ୍ନାଥଙ୍କର ବାସସ୍ଥାନ ଦେଖନ୍ତୁ। କାହ୍ନାରେ କାହ୍ନା କାହ୍ନାରେ କାହ୍ନା କାହ୍ନାରେ କାହ୍ନା କାହ୍ନାରେ କାହ୍ନା ଗଠ ଥିଲେ କି ହବରେ କହ୍ନେଇ ବିନା କାହ୍ନାରେ କାହ୍ନା କାହ୍ନାରେ କାହ୍ନା କାହ୍ନାରେ କାହ୍ନା କାହ୍ନାରେ କାହ୍ନା। ଇଏ ହେଉଛି ଆମର ଫୁଲ ବଗିଚା। ଏଇଠି ଅଛି ଟଗର ଗଛ, ଏଇଠି ମନ୍ଦାର ଗଛ, ସେଇଠି ଲେମ୍ବୁ ଗଛ, ଏଇଠି ଅନ୍ନପୂର୍ଣ୍ଣା ଗଛ। ଇଏ ହେଉଛି କି ସୁନ୍ଦର ଫୁଲ ହେଇଛି। ଆହା ମନ୍ଦାର ଫୁଲ, ଆହା ମନ୍ଦାର ଫୁଲ, କି ସୁନ୍ଦର ମନ୍ଦାର ଫୁଲ ହେଇଛି। ତାପରେ ଇଏ ହେଲା ଆମ ଘର ସାଇଡ଼ରେ ଜଙ୍ଗଲ। ଇଏ ହେଉଛି ଆମ ଘର ସାଇଡ଼ର ଜଙ୍ଗଲ। ଏଠି ସବୁ ଟେଣ୍ଟ ବାଉଁଶ ଅଛି। ଇଏ ୱାଟର ଟ୍ୟାଙ୍କ ଆସିଥିଲା ଜନ୍ମାଷ୍ଟମୀ ପାଇଁ। ଇଏ ହେଉଛନ୍ତି ଆମ ଘରର ପିଲାମାନେ, ଭକ୍ତ ପିଲାମାନେ। ଇଏ ହେଉଛି ମୋ ଆଈ, ଇଏ ହେଉଛନ୍ତି ମୋ ବାପା ବ୍ରସ୍ କରୁଛନ୍ତି। ଆଉ ସବୁ ଭକ୍ତମାନେ ଆସିଥିଲେ ଜନ୍ମାଷ୍ଟମୀ ପାଇଁ। ଏଇଟା ହେଉଛି ଆମର ମନ୍ଦିର। ସେ ଅଧା ହେଇଛି ମନ୍ଦିର, ସମ୍ପୂର୍ଣ୍ଣ ହେଇପାରିନି। ଏଇ ହେଉଛି ଆମ ଘର ଦେଖନ୍ତୁ। ଗାଁରେ ସବୁ କେମିତି ସବୁ ଭକ୍ତ ଆସିଥିଲେ ଗାଧୁଆ ପାଧୁଆ କରିବା ପାଇଁ ଯାଉଛନ୍ତି। ଆଉ ଇଏ ଦେଖନ୍ତୁ ଆମର ଛେଳି ରହିଛନ୍ତି। ଛେଳି, ଇଏ ଆମ ଶୁଭମ କ'ଣ କରୁଛି, କେଉଁଥିରେ ଖେଳୁଛି। ଇଏ ଜଣେ ଭକ୍ତ ଆସିଛନ୍ତି। ଏଇଠି ଆଉ ପୂଜା ହେଉଥିଲା, ବାହାରେ ପୂଜା ହେଉଥିଲା। ଏବେ ଗାଧୋଇ ପାଧେଇକି ଠାକୁରକୁ ପସେଇବେ। ଏ ଦେଖନ୍ତୁ ଗାଁର ପରିବେଶ, ଗାଁରେ କେମିତି ସବୁ ହେଉଛି। ଇଏ ହେଉଛି ଆମ ଘର। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଆମ ଘର। ଏମିତି ସବୁ ଘର ହେଇଛି ଆଉ ଗାଁରେ ତ ଜାଣିଛନ୍ତି। ଏଇ ଯେ ଆମର ଠାକୁର ବାହାରକୁ ଯାଇଛନ୍ତି କାଲି ରାତିରେ, ଆସିନାହାନ୍ତି ଘରକୁ। ଘର ସଫା ହେଇନି, ଘର ସଫା ହବ। ଠାକୁର ଆସିବେ ଘରକୁ, ତାପରେ ପୂଜା ହବ।